କିଛି ଅନୁଦାନ ନାହିଁ କହିଲି ମାନେ ଏ ରଘୁବାହିନୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି ଏ ମୋ ଗାଁ ଗ୍ରୁପର ସହଯୋଗରେ ଚାଲିଛି ଏଠିକି ଆସନ୍ତୁ ଆମେ ତାଳି ଦବା ଗୋଟେ ତାଳି ଦବା ଝିଅ ପ୍ରଥମ ନର୍ସ ଏ ଗାଁର ଆପଣ କଣ କହିବେ ଆପଣ ମାନଙ୍କୁ ନମସ୍କାର ଆମ ଝିଅ ନର୍ସିଂ ଚାକିରି ପାଇବାରୁ ମୁଁ ଭାରି ଖୁସି ହଉଛି ନର୍ସିଂ ଲାଇନ ଝିଅ ଆଙ୍କ ଝିଅକୁ ଦେଖିକି ଆମ ଗାଁର ଅନେକ ଝିଅ ଆଜି ନର୍ସିଂ ଅଫିସର ଓଡ଼ିଶାର ବିଭିନ୍ନ ମେଡିକାଲ ଧନ୍ୟବାଦ ଆମ ଶାନ୍ତିଲତା ପଣ୍ଡାକୁ ନିବେଦନ ରଖିବି ମଞ୍ଚ ଉପରକୁ ଆସିବେ ଶାନ୍ତିଲତା ଉପହାର ଗ୍ରହଣ କରିବେ କିଏ କରତାଳି ଦିଅନ୍ତୁ ଟିକେ କରତାଳି ଝିଅ କଲିକତାରେ ନର୍ସ ଅଛନ୍ତି କେମିତି ଖୁସି ଲାଗୁଛି ଅଲ୍ଟିମେଟରେ କାମ କରୁଛନ୍ତି ଏବେ କାମ କରୁଛନ୍ତି ସୁଶ୍ରୀ ଜୟସ୍ମିତା ପଣ୍ଡା ପିତା ବିଜୟ କୁମାର ପଣ୍ଡା ମାତା ଶ୍ରୀମତୀ ମନୋରମା ପଣ୍ଡାକୁ ନିବେଦନ ରଖିବି ଅଛନ୍ତି ଆମ ପଞ୍ଚାୟତ ହେଡ୍ ଦିଦି ସଭ୍ୟ ଦିଦି କହିବି ଆମ ଛୋଟିଆ ଗିଫ୍ଟ ତାଙ୍କୁ ଉପହାର କରିବେ କଣ କହିବେ ଝିଅ ସବମେଣ୍ଟରେ ଅଛି ଆମ ଗାଁର ଲୋକମାନଙ୍କୁ ସେବା ଯୋଗାଉଛି କଣ କହିବେ ସମସ୍ତଙ୍କୁ ନମସ୍କାର ମୋ ଝିଅ ନର୍ସିଂ ହୋମରେ ଚାକିରି କରିଥିବାରୁ ନିଜକୁ ଧନ୍ୟବାଦ କରୁଛି ଧନ୍ୟବାଦ ମାଗି ଗୋଟେ କରତାଳି ଆଉ ସଂଘମିତ୍ରା ପଣ୍ଡା ସୁଶ୍ରୀ ସଂଘମିତ୍ରା ଷ୍ଟେଜ ଉପରୁ ଆସନ୍ତୁ କମଳା ନାନୀ ମୁଁ ନିବେଦନ ରଖିବି ଆମର ଅଙ୍ଗନବାଡି କର୍ମୀ ମହୋଦୟଙ୍କୁ ସେ ପ୍ରମିଳା ଦେବୀ କି ଆମ ଛୋଟିଆ ଗିଫ୍ଟ ଉପହାର କରିବେ ଗୋଟେ କରତାଳି ଦେବେ ଗୋଟେ କରତାଳି ସେ କିଛି କୁହ ଝିଅ ମାନେ କିମ୍ସରେ ଅଛନ୍ତି କେମିତି ନର୍ସିଂ ଅଫିସର ଝିଅ ଲୋକଙ୍କର କରିବାକୁ ଆସୁ ଆମ ଗାଁର ବହୁତ ଲୋକଙ୍କୁ ସେବା ଯୋଗାନ୍ତି ଆମେ ଫୋନ କରିଦଉ ଯିଏ ଗୋଟେ ପେସେଣ୍ଟ ଗଲା ବୁଝିବୁ ନା ହଁ ଜେଜେ କିଛି ଅସୁବିଧା ନାହିଁ ଆସୁ ମୁଁ ସବୁ ବୁଝି ଭାରି ଖୁସି ଲାଗୁଛି ଖାଲି ଶୁଭସ୍ମିତା ନୁହନ୍ତି ଯେତେ ପିଲା ନର୍ସିଂ ଚାକିରି କରିଛନ୍ତି ଯୋଉ ମେଡିକାଲରେ ଆମ ଗାଁର ସବୁ ପିଲା ସେବା ପାଇଛନ୍ତି ଏ ଶୁଭସ୍ମିତା ମହାନ୍ତି ଆମ ଗାଁରେ 2 ଜଣ ଶୁଭସ୍ମିତା ମହାନ୍ତି ଜଣେ ହଉଛନ୍ତି ପ୍ରଶାନ୍ତ ମହାନ୍ତିଙ୍କ ଝିଅ ଆଉ ଜଣେ ହଉଛନ୍ତି ବିଜୟ ମହାନ୍ତିଙ୍କ ଝିଅ 2 ଜଣଙ୍କ ନାଁ ଶୁଭସ୍ମିତା ବର୍ତ୍ତମାନ ମୁଁ ପ୍ରଶାନ୍ତ ମହାନ୍ତିଙ୍କୁ ନିବେଦନ ରଖୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଆମର ଛୋଟିଆ ଗିଫ୍ଟ କରତାଳି ଜୋର ହଉ ପ୍ରଶାନ୍ତ ବାବୁଙ୍କ ପାଇଁ ଆମର କ୍ୟାମେରା ଠିକ ଅଛି ତ ହଁ ଧନ୍ୟବାଦ ଜେଜେ ପଟା କିଛି ଅସୁବିଧା ନାହିଁ ମୁଁ ଅଛି ଝିଅ ପାଇଁ କେତେ ଗର୍ବିତ କଣ ଝିଅ ପାଇଁ କହିବେ ମାନବ ସେବା ହଉଛି ଈଶ୍ୱର ସେବା ତେଣୁ ଯେତେ ଲୋକଙ୍କର ସେବା କରିବ ସେତେ ଭଲ ତେଣୁ ମୁଁ ତାକୁ କହିଲି ତୁ ପଇସା ପାଇଁ ଲାଳି ଦଉନୁ କିନ୍ତୁ ଜନସେବା ଆମର ଦରକାର ଆଉ ମୁଁ ତ ସେମିତି ଗୋଟେ ସୋସିଆଲ ୱାର୍କର ତେଣୁ ତୁ ଯେମିତି ନାଁ ରଖିବୁ ତେଣିକି ପଚାରିବା ପାତ୍ରପୁର ଆମ ବରପୁର ପଛପଡ଼ା ଯିଏ ଯେତେବେଳେ ଯାଆନ୍ତି ତା ମେଡିକାଲରେ କିଛି କାମ ପଡ଼ିଲା ମୁଁ ତାକୁ କହେ ଝିଅ ଏଇ ଲୋକ ଯାଇଛନ୍ତି ଟିକେ ସାହାଯ୍ୟ କର ସିଏ ଅପଣ୍ଡିତ ଯେତେବେଳେ ସେ ଛୁଟି ଥାଉ ପଛକେ ଡ୍ୟୁଟିରେ ଆସୁ ପଛକେ ସିଏ ଯାଇକି ପୁଣି ତାକୁ ସାହାଯ୍ୟ କରେ ଆଉ ବହୁତ ଲୋକ ଉପକୃତ ହୁଅନ୍ତି ନର୍ସିଂଟା ବହୁତ ଭଲ ଝିଅ ପିଲାଙ୍କ ପାଇଁ ନର୍ସିଂ ପୁଅ ପିଲାଙ୍କ ପାଇଁ ହଉଛି ହୋଟେଲ ଚାକିରି ଏଇ ଦିଟା ଆମ ଗାଁରେ ବହୁତ ତେଣୁ ନର୍ସିଂ ଯୋଉମାନେ କରୁଛନ୍ତି ସେମାନେ ନିଜ ପରିବାରକୁ ସୁରକ୍ଷା ଦେବା ସହିତ ସମାଜକୁ ବି ସୁରକ୍ଷା ଦଉଛନ୍ତି ରୋଗ ବୈରାଗ ଭଲ ମନ୍ଦ ଯାହା ଯେତେବେଳେ ହେଲା ଆମେ ଜରିଆରେ ନହେଲେ ମଧ୍ୟ ସେ ଗାଁ ଜରିଆରେ ମଧ୍ୟ କରୁଛି ଏବେ ସିଏ ଗୋଟେ ମେଡିକାଲ ଛାଡ଼ିକି ଅନ୍ୟ ମେଡିକାଲକୁ ଯାଇଛି ବହୁତ ଭୁଲ ପ୍ରଶାନ୍ତ ସେ ଝିଅ ଆମର ଅଛି ସେ କିନ୍ତୁ ଲାଇନରେ ସେଠି ନାହିଁ ତଥାପି ଝିଅ ସାହାଯ୍ୟ କରୁଛି ତା ସାଙ୍ଗମାନେ ଅଛନ୍ତି ସାଙ୍ଗମାନଙ୍କୁ ଫୋନ କରିପାରିକି ଗୋଟେ ଦେଖିଦବ ସମୟରେ ତାର କୋଉ କାମ ହେଲା ସମୟରେ ସେ ପଢୁଥିଲା ସମ ପାଇଁ ସାଙ୍ଗମାନେ ଅଛନ୍ତି ସେଠି ଯାଇକି ସେ ଫୋନ କରେ ଯେ ମୋ ଅମକ ପେସେଣ୍ଟଟା ଏତିକି ନମ୍ବର ବେଡରେ ପଡିଛି ଟିକେ ଯାଇକି ସାହାଯ୍ୟ କରିବ ସେମାନେ ସାହାଯ୍ୟ କରନ୍ତି ଏବଂ କମ ପଇସାରେ ବି ଲୋକ ଉପକୃତ ହେଇକି ଆସନ୍ତି ତେଣୁ ନର୍ସିଂ ଚାକିରିଟା ବହୁତ ଭଲ ଝିଅମାନଙ୍କ ପାଇଁ ବହୁତ ଭଲ କିନ୍ତୁ ଏବେ କଡ଼ାକଡ଼ି ହେଇଗଲାଣି ସେତେବେଳେ ଆର୍ଟ୍ସ ପଢୁଥିଲେ ପିଲାମାନଙ୍କୁ ନେଇକି ମାନେ ନର୍ସିଂ ପଢୁଥିଲେ ଏବେ ନିହାତି ଆଇଏସସି ପଢିବ ଏବଂ ଆଉ ଆମର ଗୋଟେ ଅଛି ଏଇ ଯୋଉ ଆମର ସେଟା କଣ ଆମର ପିସିବିଏଲ୍ ଯୋଉମାନେ ସାଇନ୍ସ ପାଠ ଆପଣ ବୁଝିପାରିବେନି
ସେଥିରେ ଅଛି ଯୋଉଟା ଯୋଉମାନେ ରଖିଥିବେ ଯୋଉମାନେ ପୋଲିସ ପାଠ ସେମାନେ ଯାଇକି ସେଥିରେ ଜଏନ୍ କରିପାରିବେ ଏବଂ ତାର ଗୋଟେ ଏବେ ନିଟ୍ ପରୀକ୍ଷା ହେଲା ଯେମିତି ମେଡିକାଲରେ ନିଟ୍ ପରୀକ୍ଷା ଦେଲେ ତମେ ଡାକ୍ତର ପାଉଥିଲ ସବୁ ପାଉଥିଲ ଏବେ ସେମିତି ତମେ ନିଟ୍ ପରୀକ୍ଷା ଦେଲେ ନର୍ସିଂ ଚାକିରି ପାଇବ ତେଣୁ ବହୁତ କଡ଼ାକଡ଼ି ହେଇଗଲାଣି ଯୋଉମାନେ ଯଦି ଇଚ୍ଛୁକ ଅଛନ୍ତି ଏବେ ଯଦି ଯାଇକି ଜଏନ୍ ମାନେ ପଚାରି ବୁଝିକି ପ୍ରାଇଭେଟରେ କରିଦେଇକି କୌଣସି ହସ୍ପିଟାଲରେ ଜଏନ୍ କରିବେ ତାହେଲେ ଆମେ ଖୁସି ହବୁ ଆଉ ଆମେ